ବିରଜା, ଏ ଘୋର କଳିକାଳରେ ଯେଉଁ ଭୟଙ୍କର ମହାମାରୀ କରୋନା ରୋଗ ଆସିଛି, ସେ ବିଷୟରେ ପଦଟିଏ କବିତା ଆପଣମାନଙ୍କ ପାଇଁ ସଚେତନର ବାର୍ତ୍ତା। କଳିକାଳରେ କାଳ ରୂପରେ ଆସିଛି ଆସିଛି କରୁଣା, ଚିନିରୁ ଆସି ଗଲା ବିଶ୍ୱଗ୍ରାସୀ, ସଭିଏ ହେଲେ ଛାନିଆ। କଳିକାଳରେ କାଳ ରୂପରେ ଆସିଛି ଆସିଛି କରୋନା, କିଏ ହିନ୍ଦୁ ମୁସଲମାନ କିଏ ଜୈନ ଖ୍ରୀଷ୍ଟିଆନ, କରୋନା ବୁଝେ ନାହିଁ ଜାତି କୁଳ ଧର୍ମ। କିଏ ହିନ୍ଦୁ ମୁସଲମାନ କିଏ ଜୈନ ଖ୍ରୀଷ୍ଟିଆନ, କରୋନା ବୁଝେ ନାହିଁ ଜାତି କୁଳ ମାନ। କିଏ ଧନୀ କିଏ ଗରିବ କିଏ ରାଜା ପ୍ରଜା ଭାବ, ସଭିଙ୍କୁ ଗ୍ରାସ କରି କରୁଣା ମାରିବ। ସଚେତନ ହେଲେ ସଚେତନ ହେଲେ ଦୂରତା ରଖିଲେ ଡରିଯିବ ଏ କରୋନା। କଳିକାଳରେ କାଳ ରୂପରେ ଆସିଛି ଆସିଛି କରୋନା, ଆମେ ହାତକୁ ଧୋଇବା ମୁହେଁ ମାସ୍କ ଲଗାଇବା, 2 ମିଟର ଦୂରତା ବଜାଇ ରଖିବା, ମୋଦି ନବୀନ ବାବୁଙ୍କର କଥାକୁ ମାନିବା, ଆବଶ୍ୟକ ନ ପଡ଼ିଲେ ବାହାରେ ନ ଯିବା। ଆମ ପରିବାର ଆମ ପରିବାର ଆମ ପାଇଁ ବଡ଼, ଭୁଲ ନା ଭୁଲ ନା ଭାଇନା। କଳିକାଳରେ କାଳ ରୂପରେ ଆସିଛି ଆସିଛି କରୋନା, ଆମ ନମସ୍କାର ବିଶ୍ୱ କରିଲେ ଗ୍ରହଣ, ଭାରତବର୍ଷର ମୋଦି ରଖିଲେ ସମ୍ମାନ। ଆମ ନମସ୍କାର ବିଶ୍ୱ କରିଲା ଗ୍ରହଣ, ଭାରତବର୍ଷର ମୋଦି ରଖିଲେ ସମ୍ମାନ। ଡାକ୍ତର ନର୍ସ ପୋଲିସ ଆମ ସେବା ପାଇଁ ଦିନ ରାତି ପରିଶ୍ରମ କରୁଛନ୍ତି ଭାଇ, ତାଙ୍କ ପ୍ରତି ଅବିଚାର କେବେ ହେ କରୋନା। କଳିକାଳରେ କାଳ ରୂପରେ ଆସିଛି ଆସିଛି କରୋନା, ଚିନିରୁ ଆସି ଦେଲା ବିଶ୍ୱଗ୍ରାସୀ, ଚିନିରୁ ଆସି ଦେଲା ବିଶ୍ୱଗ୍ରାସୀ, ହେଲେ ଭାରତ ତାକୁ ଡରେ ନା। କଳିକାଳରେ କାଳ ରୂପରେ ଆସିଛି ଆସିଛି କରୋନା, ହଁ କଳିକାଳରେ କାଳ ରୂପରେ ଆସିଛି ଆସିଛି କରୋନା। କରୋନା ପ୍ରତି ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, ସଦାସର୍ବଦା ହାତ ଧୁଅନ୍ତୁ ଏବଂ ମାସ୍କ ବା ଟିସୁ ଦ୍ୱାରା ମୁହଁକୁ ଢାଙ୍କି ରଖନ୍ତୁ। ଆବଶ୍ୟକ ନ ପଡ଼ିଲେ ଆପଣମାନେ କେବେ ହେଲେ ବାହାରକୁ ବାହାରନ୍ତୁନି, ନିଜ ପରିବାରରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଜୀବନ ବଞ୍ଚାନ୍ତୁ, ଆପଣ ବଞ୍ଚନ୍ତୁ, ଦେଶ ବଞ୍ଚୁ, ଜାତି ବଞ୍ଚୁ, ବିଶ୍ୱ ବଞ୍ଚୁ। ଜଗନ୍ନାଥଙ୍କର କରୁଣା ସମସ୍ତଙ୍କ ଉପରେ ପରିପ୍ରକାଶ ହଉ। ସର୍ବେ ବୋଲ ଆନନ୍ଦେ କବାର ହରିଉ।